ओई कौन कर मोबाइल देखुची कौन करिए 24 घंटा मोबाइल देखा आउ किसी तो काम ना अच्छा कहल चिल्ड्रेन्स डे के पड़े के सेलिब्रेट करा जाए चिल्ड्रेन्स डे के सेलिब्रेट करा जाए कहला देखिए चिल्ड्रंस डे 5 सेप्टेम्बर चिल्ड्रेन आउ टीचर्स डे कौन टीचर्स डे 14 नवेम्बर सତରେ ତମେ କର ନା ସବୁ ସାରା ମାନେ ଭାରତରେ କରନ୍ତି ନା ଖାଲି ତମେ ଏକୁଟିଆ କର କାଇ ଆଉ ତମେ କେଉଁ ଯାଏଁ ପଢ଼ୁଥିଲ ପାଠ କେଉଁ ଯାଏଁ ପଢ଼ିଛ କ୍ୱାଲିଫିକେସନ୍ ପୁରା ଗ୍ରାଜୁଏଟ୍ ତମେ ପିଜି ପିଜି କ୍ୟାରିୟର ପୁଣି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଫାଷ୍ଟ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ +2 ଫାର୍ଷ୍ଟ କ୍ଲାସ୍ +3 ଫାର୍ଷ୍ଟ କ୍ଲାସ୍ ଟିଚର୍ସ ଡେ ଆଉ ଚିଲଡ୍ରେନ୍ସ ଡେ ଆସେନି ତମକୁ କାଇ ବାବା ଛେଲା ଛେନା ଦେଇଛନ୍ତି ପାସ୍ ହେଇଯାଇଛନ୍ତି ଝିଅ ପାସ୍ ହେଇଯାଇଛି ଆଉ କ'ଣ କଣ ମୁଁ କଣ ଭୁଲି ନିମାପଡ଼େ ତ ରହୁଛ